ଆପଣ ଠିକ୍ ପଢ଼ିଛନ୍ତି, ଭିଡ଼ିଓଟା ମିଛ ନୁହଁ, ପୁରା ସତ। ଶୋଇ ଶୋଇକି ଆପଣ ଏଇ ଭିଡ଼ିଓରେ କେମିତି ପେଟର ଚର୍ବି କମ୍ କରିପାରିବେ ସେଇ ବିଷୟରେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲ ଭାବରେ ଥିବେ। ଏବେ ତ ଲକଡାଉନ୍ ଚାଲିଛି, ଆଉ ଲକଡାଉନ୍ରେ ସମସ୍ତେ ଖାଇ ଖାଇକି ଶୋଇ ଶୋଇକି ବିରକ୍ତ ହୋଇଯାଉଥିବେ। ତ ଲକଡାଉନ୍ ସ୍ପେଶାଲ ଆଜି ଗୋଟେ ମୁଁ ଛୋଟ 5 ମିନିଟ୍ର ଏକ୍ସରସାଇଜ୍ ନେଇକି ଆସିଛି, ଯେଉଁଥିରେ କି ଯେମିତିକି ଆପଣ ଟାଇଟେଲ୍ରେ ପଢ଼ିଲେ ଯେ ଶୋଇ ଶୋଇ ଆମେ ପେଟର ଚର୍ବି କମ୍ କରିବା। ଆପଣ ଠିକ୍ ପଢ଼ିଛନ୍ତି, ଭିଡ଼ିଓଟା ମିଛ ନୁହଁ, ପୁରା ସତ। ଶୋଇ ଶୋଇକି ଆପଣ ଏଇ ଭିଡ଼ିଓରେ କେମିତି ପେଟର ଚର୍ବି କମ୍ କରିପାରିବେ ସେଇ ବିଷୟରେ ଜାଣିପାରିବେ। ଆଉ 7 ଡେଜ୍ ଆହୁରି ଲକଡାଉନ୍ ଖୋଲିବାକୁ ସମୟ ଅଛି, ଆପଣ 7 ଦିନ ଏମିତି କରନ୍ତୁ। ଏକ୍ସରସାଇଜ୍ ଷ୍ଟାର୍ଟ କରିବା ପୂର୍ବରୁ ନିଜ ପେଟକୁ ଥରେ ଇଞ୍ଚ ଟେପ୍ରେ ମାପି ଦିଅନ୍ତୁ ଯେ କେତେ ଇଞ୍ଚ ଅଛି, ଆଉ 7 ଦିନ ଏକ୍ସରସାଇଜ୍ କଲାପରେ ଆପଣ ମୋତେ କହିବେ ଯେ କେତେ ଇଞ୍ଚ ଲସ୍ ହେଲା। ଦେଖିବେ ନିଶ୍ଚୟ ଇଞ୍ଚ ଲସ୍ ହେବ। ଆପଣ ମୋତେ ଭିଡ଼ିଓ ତଳେ ଆସିକି କମେଣ୍ଟ କରିବେ ଯେ ଆପଣ ମୋର ଏକ୍ସରସାଇଜ୍ ଯେଉଁ ଟିପ୍ସ ଆପଣଙ୍କୁ ଦେଇଛି ସେଇଟା କାମ ଦେଇଛି ବୋଲିକି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଛୋଟ କଥା ଏଇଠି କହିବି ଯେ ଦେଖନ୍ତୁ, ଘରେ ପର୍ସନାଲି ଆପଣ ଯେତେବେଳେ ବି ୟୋଗା କିମ୍ବା ଏକ୍ସରସାଇଜ୍ କରୁଛନ୍ତି, ଆପଣଙ୍କୁ ବହୁତ ସୁବିଧା ହୁଏ, ବହୁତ କମ୍ଫର୍ଟ ଲାଗେ ଯେ ଆପଣ ୟୋଗା ଏକ୍ସରସାଇଜ୍ ଘରେ କରୁଛନ୍ତି। କାହିଁକିନା ଆପଣଙ୍କ ପାଖରେ କ୍ୟାମେରା ନଥାଏ, ନିଜ କମ୍ଫର୍ଟ ହିସାବରେ କରନ୍ତି। ଯେହେତୁ ମୁଁ କିଛି ଦିନ ତଳେ ବହୁତ ଗୁଡ଼ାଏ ଭଉଣୀ ମୋତେ DM କରିଥିଲେ ଯେ ଦିଦି ଏକ୍ସରସାଇଜ୍ କେମିତି କରିବୁ, ବେଲିଫେଟ୍ ପାଇଁ କିଛି ତ ଏକ୍ସରସାଇଜ୍ କିମ୍ବା କିଛି ଡ୍ରିଙ୍କ କୁହ ବୋଲିକି, ଅଲରେଡ଼ି ମୁଁ ବେଲିଫେଟ୍ ପାଇଁ ଗୋଟେ ଇଫେକ୍ଟିଭ୍ ଡ୍ରିଙ୍କ ସେୟାର କରିଦେଇଛି ଲାଷ୍ଟ ଇୟର, ଯେଉଁଟାକି ବହୁତ ଇଫେକ୍ଟିଭ୍। ଆଉ ବହୁତ ଜଣ ଭଲ ଭଲ କମେଣ୍ଟ ବି ଦିଅନ୍ତି ଆସିକି ଯେ ସାଙ୍ଗେ ସାଙ୍ଗେ ଇଞ୍ଚ ଲସ୍ ହୁଏ ବୋଲି, କିନ୍ତୁ ଲମ୍ବା ଏକ୍ସରସାଇଜ୍ କରିବା ପାଇଁ କାହା ପାଖରେ ସମୟ ନଥାଏ। ତ ମୁଁ ଆଜି 5 ମିନିଟିଆ ଗୋଟେ ଏକ୍ସରସାଇଜ୍ ନେଇକି ଆସିଛି, ବହୁତ ଇଫେକ୍ଟିଭ୍। ଆପଣମାନଙ୍କ DM ଏତେ ରିକ୍ୱେଷ୍ଟ ପାଇଁ ହିଁ ମୁଁ ଏ ଭିଡ଼ିଓଟା ବନାଉଛି, ଆଉ ଏଥିରେ ମୁଁ ଜମାର ଏ ଭିଡ଼ିଓ ବନାଇବାରେ ମୁଁ ଜମାର କମ୍ଫର୍ଟ ନୁହଁ, କିନ୍ତୁ ମୁଁ ଚେଷ୍ଟା କରିଛି କେମିତି ଭଲ ଭାବରେ ଆପଣମାନଙ୍କୁ ବୁଝାଇ ପାରିବି। ବହୁତ ପରିଶ୍ରମ କରିଛି ଏ ଭିଡ଼ିଓ ସୁଟ୍ କରିବା ପାଇଁ, କାହିଁକିନା ମୋତେ ବି କ୍ୟାମେରା ସାମ୍ନାରେ ଏକ୍ସରସାଇଜ୍ କରିବାକୁ ବହୁତ ଅନ୍କମ୍ଫର୍ଟ ଲାଗେ। ତ ମୋ ପରିଶ୍ରମ ପାଇଁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବିନି। ଯଦି ଆପଣ ଚ୍ୟାନେଲ୍ରେ ନୂଆ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ଏକ୍ସରସାଇଜ୍ କରିବା ପାଇଁ ଆମକୁ ଦରକାର ଗୋଟେ ଡବଲ୍ ବେଡ଼ସିଟ୍। ଆପଣ ଏଇ ଡବଲ୍ ବେଡ଼ସିଟ୍ ଜାଗାରେ 2ଟା ବଡ଼ ବଡ଼ ଟାୱେଲ୍ ମଧ୍ୟ ନେଇପାରିବେ। ମୋତେ ଏଇ ବେଡ଼ସିଟ୍ରେ ହିଁ କମ୍ଫର୍ଟ ଲାଗେ, ତେଣୁକରି ମୁଁ ଆପଣଙ୍କୁ ବେଡ଼ସିଟ୍ର ପ୍ରୋସିଜିଓର ଦେଖାଉଛି। ଆପଣଙ୍କୁ ଯଦି ବେଡ଼ସିଟ୍ରେ କମ୍ଫର୍ଟ ଲାଗୁନି ତାହେଲେ 2ଟା ବଡ଼ ବଡ଼ ଟାୱେଲ୍ ନେବେ, ଆଉ ତାକୁ ଗୋଟେ ରିବନ୍ ବା ଗୋଟେ ଫିତା ସାହାଯ୍ୟରେ ବାନ୍ଧିଦେବେ। ତ ଏମିତି ଗୋଟେ ପିଓର୍ କଟନ୍ର ଡବଲ୍ ବେଡ଼ସିଟ୍ ନେଇଛି, ସୋ ଦେଟ୍ ଏଇଟା ମାନେ ଖସିବନି, ଭଲ ଭାବରେ ଏମିତି ଷ୍ଟିକ୍ ହେଇକି ରହିବ। ତ ଏହାକୁ ଏମିତି ଭାବରେ ମୁଁ ଫୋଲ୍ଡ କରିଦେଉଛି। ଦେଖନ୍ତୁ ଏତିକି ଫୋଲ୍ଡ କଲାପରେ, ଏଇଟା ପୁରା 5 ଇଞ୍ଚର ହୋଇଯାଇଛି ଚଉଡ଼ା, ଆଉ ଲମ୍ବା ମଧ୍ୟ ଆମକୁ 5.5 ଇଞ୍ଚ 6 ଇଞ୍ଚର ହିଁ ଦରକାର, ସୋ ଦେଟ୍ ଆପଣଙ୍କ ପେଟ ତଳେ ଏଇଟା ଠିକ୍ ଭାବରେ ରହିପାରିବ। ଯଦି ଆପଣଙ୍କର ମାନେ ଆହୁରି ଆପଣ ଯଦି ଚାହିଁବେ ଆହୁରି ଲମ୍ବା ମଧ୍ୟ କରିପାରିବେ, କିନ୍ତୁ ମୋଟା ତା'ର ପୁରା 5 ଇଞ୍ଚ ହେବା ଦରକାର। ଲମ୍ବା ଆପଣଙ୍କର ନିଡ଼୍ ହିସାବରେ ଆପଣ କେତେ ଲମ୍ବା କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଏଇଟା 5 ଇଞ୍ଚ ଏତିକି ଚଉଡ଼ା ନିଶ୍ଚୟ ହେବା କଥା। ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଯେତେବେଳେ ବି ଆପଣ ଏଇ ଏକ୍ସରସାଇଜ୍ କରୁଛନ୍ତି, ଆପଣ ମେକ୍ ସିଓର ଯେ ଆପଣଙ୍କର ପେଟଟା ଖାଲି ଅଛି। ଯେତେବେଳେ ବି ଆପଣ ଖାଇଛନ୍ତି, ଖାଇବା 3.5 ଘଣ୍ଟା ପରେ ହିଁ ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କ ପେଟ ଖାଲି ରହିବା ଦରକାର। ଆଉ ଏକ୍ସରସାଇଜ୍ କରିବା ଅଧଘଣ୍ଟା ପୂର୍ବରୁ ଆପଣ 2-3 ଗ୍ଲାସ୍ ପାଣି ପିଇକି ଯଦି କରିପାରିବେ ତାହେଲେ ଆହୁରି ଭଲ। ଆଉ ଏଇଟା ମୁଁ ଭିଡ଼ିଓ କରୁଛି ବୋଲି ଏଇଠି ଗୋଟେ ବ୍ଲାକ୍ ଟିସର୍ଟ ପିନ୍ଧିଛି, ଆପଣ ନିଜ କମ୍ଫର୍ଟ ହିସାବରେ ଡ୍ରେସ୍ ପିନ୍ଧନ୍ତୁ। ମୋତେ ବହୁତ ଜିନିଷର ଧ୍ୟାନ ରଖିବାକୁ ପଡ଼ୁଛି ଭିଡ଼ିଓରେ, ତେଣୁକରି ମୁଁ ଭିଡ଼ିଓ ପାଇଁ ହିଁ ଏମିତି ଡ୍ରେସ୍ ପିନ୍ଧିଛି। ଆପଣ ପୁରା ଘରେ ସଲୱାର ପିନ୍ଧିକି ପୁରା ଆରାମରେ କମ୍ଫର୍ଟ ଯେଉଁ ଡ୍ରେସ୍ରେ ଯେଉଁ ଶାଢ଼ୀରେ କପଡ଼ାରେ ଯେଉଁଥିରେ ବି କମ୍ଫର୍ଟ ଲାଗୁଛି ସେମିତି ହିଁ କିଛି ଡ୍ରେସ୍ ପିନ୍ଧିକି କରନ୍ତୁ, ଭଲ ଲାଗିବ। ମନେ ରଖିବେ ଯେ ପେଟର ଆପଣଙ୍କ ପେଟରେ କୌଣସି ବେଲ୍ଟ ନଥିବା ଦରକାର, ପେଟଟା ପୁରା ରିଲାକ୍ସ ଜିରାଲାଲା ହିଁ ଥିବା କଥା, ସୋ ଦେଟ୍ ଆପଣଙ୍କର ପେଟର ଇଞ୍ଚ ଲସ୍ ବହୁତ ଶୀଘ୍ର ହେବ, ପେଟକୁ ଆପଣ ଟାଇଟ୍ ଜମାରୁ ରଖିବେନି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହି ରଖିବି, ଏଇ ଏକ୍ସରସାଇଜ୍ଟା ଆପଣ ବେଡ଼୍ରେ ମଧ୍ୟ କରିପାରିବେ, କିନ୍ତୁ ବେଡ଼୍ରେ ଆପଣଙ୍କର ଗଦି ନଥିବା ଦରକାର। ଗଦା ଯଦି ହେଉଛି ତା ସଫ୍ଟ ଥାଏ, ଆପଣଙ୍କର ବଡ଼ିଟା ଷ୍ଟିକ୍ ହେଇକି ଭଲ ଭାବରେ ବାଲାନ୍ସ ହେଇକି ରହିପାରେନି, ଭିତରକୁ ଦବିଯାଏ, ତେଣୁକରି ତଳେ ଯଦି କରିବେ ବି ଆହୁରି ଭଲ। ଏମିତି ଗୋଟେ ୟୋଗା ମ୍ୟାଟ୍ କିମ୍ବା ଗୋଟେ ସପ ବା ପଟି ୟୁଜ୍ କରନ୍ତୁ, ବିଛେଇକି କରନ୍ତୁ,
କରନ୍ତୁ କିମ୍ବା ଗୋଟେ ପତଳା ବେଡ଼ସିଟ୍ ମଧ୍ୟ ୟୁଜ୍ କରିପାରିବେ। ବେଡ଼୍ରେ ଯଦି କରୁଛନ୍ତି ତାହେଲେ ଗଦିଟାକୁ ବାହାର କରିଦିଅନ୍ତୁ ଆଉ ଗୋଟେ ପତଳା ବେଡ଼ସିଟ୍ ବିଛେଇକି ତା ଉପରେ କରନ୍ତୁ। ଏକ୍ସରସାଇଜ୍ ବତେଇବା ପୂର୍ବରୁ ଏଠି ଆଉ ଗୋଟେ ମୁଁ କଥା କହି ରଖିବି ଯେଉଁଟାକି ବହୁତ ଜରୁରୀ। ଆପଣ କେମିତି ଜାଣିବେ ଯେ ଆପଣଙ୍କର ଅଣ୍ଟାର କିମ୍ବା ଆପଣଙ୍କର ପେଟର ଚର୍ବି ଠିକ୍ ଅଛି ବୋଲି? ଦେଖନ୍ତୁ, ଯେତେବେଳେ ବି ଆପଣ ଏମିତି ସିଧା ହେଇକି ଶୋଉଛନ୍ତି, ବିନା ତକିଆରେ ଏମିତି ଫ୍ଲାଟ୍ ହେଇକି ଯେତେବେଳେ ଶୋଉଛନ୍ତି, ଆପଣଙ୍କର ଏଇ ଅଣ୍ଟା ତଳକୁ ଆପଣ ଏମିତି ନିଜର ହାତ ପୁରେଇବେ। ଯଦି ଏଇ ସାଇଡ଼୍ରେ ଆପଣଙ୍କର ହାତ ଦେଖାଗଲା ଇଜିଲି, ଦେଖନ୍ତୁ ଆପଣଙ୍କ କ୍ୟାମେରାରେ ମୁଁ ଆଶା କରୁଛି ଫୋକସ୍ କରୁଥିବ, ଏମିତି ଯଦି ଆପଣଙ୍କର ହାତ ଦେଖାଯାଉଛି ଏଠି ଆରାମରେ, ଯଦି ଆପଣଙ୍କର ହାତ ଆପଣ ଗଳେଇ ପାରୁଛନ୍ତି ତାହେଲେ ଆପଣ ଜାଣିନେବେ ଯେ ଆପଣଙ୍କର ମାନେ ଅଣ୍ଟାର ଚର୍ବି ଏତେ ବଢ଼ିନାହିଁ। ଓନ୍ଲି ଆପଣଙ୍କୁ ପେଟର ଏକ୍ସରସାଇଜ୍ କରିବାକୁ ପଡ଼ିବ। ବିଫୋର୍ ଏଇ ଏକ୍ସରସାଇଜ୍ ଆପଣ ଥରେ ଏଇଟା ମାପିକି ଦେଖନ୍ତୁ, ଆଉ ଯଦି ଆପଣ ପେଟର ଚର୍ବିକୁ ମାପିବାକୁ ଚାହୁଁଛନ୍ତି ତାହେଲେ ଏମିତି କରିବେ। ଦେଖନ୍ତୁ ଏମିତି ଭାବରେ ଯଦି ଆପଣଙ୍କର ବୁଢ଼ା ଆଙ୍ଗୁଠି ଏଇଠି ରହିବା ଦରକାର, ଦେଖନ୍ତୁ ମାନେ ଏମିତି ପଛପଟେ, ଆଉ ଏମିତି ଆପଣଙ୍କର ମଝି ଆଙ୍ଗୁଠି ଏମିତି ଟଚ୍ ହେବା ଦରକାର, ସୋ ଦେଟ୍ ଆପଣ ଜାଣିପାରିବେ ଯେ ଆପଣଙ୍କର ପେଟ ଆଉ ଅଣ୍ଟାର ଚର୍ବି ଠିକ୍ ଅଛି। ଯଦି ଏଇଟା ମାନେ ଦୁଇଟା ଯାକ ଏମିତି ଲାଗିପାରୁନି, ଏଇଠି ବୁଢ଼ା ଆଙ୍ଗୁଠି ରହିକି ମାନେ ଏମିତି କୋଣରେ ବୁଢ଼ା ଆଙ୍ଗୁଠି ରହିକି ମଝିରେ ଯଦି ଆପଣଙ୍କର ଦୁଇଟା ମଝି ଆଙ୍ଗୁଠି ଲାଗୁନି ନାଭି ଜାଗାରେ, ତାହେଲେ ଜାଣିନେବେ ଯେ ଆପଣଙ୍କର ପେଟର ସାଇଜ୍ ଓଭର୍ ଅଛି ଆଉ ଆପଣଙ୍କୁ ଏକ୍ସରସାଇଜ୍ ନିହାତି ଦରକାର। ଆଉ ୟା ସହିତ ମୁଁ ଗୋଟେ ବେଲିଫ୍ୟାଟ୍ର ଡ୍ରିଙ୍କ୍ ବି ବନେଇଥିଲି, ଆପଣ ଏଇ ଏଇ ଏକ୍ସରସାଇଜ୍ ସହିତ ସେଇଟା ମଧ୍ୟ ଡ୍ରିଙ୍କ୍ କରିପାରିବେ। ସେଇ ଟାଇମ୍ରେ ମଧ୍ୟ କିଛିଟା ୟୋଗା ଏକ୍ସରସାଇଜ୍ ବତେଇଥିଲି ପେଟ ପାଇଁ, କିନ୍ତୁ ସମୟ ବହୁତ ଲାଗେ ବୋଲି ଭଉଣୀମାନେ କରିପାରିନାହାନ୍ତି, ସେଥିପାଇଁ ଆଜି 5 ମିନିଟ୍ ଗୋଟେ ଏକ୍ସରସାଇଜ୍ ନେଇକି ଆସିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଆପଣ କ'ଣ କରିବେ, ଏଇ ଯେଉଁ ବେଡ଼ସିଟ୍ଟା ଆପଣ ଏମିତି ଫୋଲ୍ଡ କରିଛନ୍ତି ତାକୁ ସିମ୍ପଲି ଆପଣ ଏମିତି ଆପଣଙ୍କର ଠିକ୍ ପେଟ ତଳେ ୟାକୁ ରଖିବେ, ମାନେ ଆପଣଙ୍କ ନାଭିରୁ ଠିକ୍ ତଳେ ରହିବା ଦରକାର। ଦେଖନ୍ତୁ ଏଇ ପର୍ସନ୍ଟା ଆପଣଙ୍କର ଟିକେ ହାଇଟ୍ ହୋଇଗଲା, ଆଉ ଆପଣଙ୍କର ଆଣ୍ଠୁରୁ ତଳକୁ ଆଉ ମାନେ କାନ୍ଧରୁ ତଳକୁ ଠିକ୍ ବାଲାନ୍ସ ହୋଇଗଲା, ଆଉ ଏଇଟା ଏମିତି ଟିକେ ହାଇଟ୍ ଜାଗାରେ ରହିଗଲା। ଆପଣ ସିଧା ଏମିତି ବଡ଼ିକୁ ଏମିତି ସିଧା କରିବେ, ଦେଖନ୍ତୁ ଆପଣ ମୋ ଆଣ୍ଠୁରେ କେତେ ଗ୍ୟାପ୍ ଅଛି ଆପଣ କ୍ୟାମେରାରେ ଦେଖିପାରୁଥିବେ। ଆଣ୍ଠୁରେ ମୁଁ ଏତିକି ଗ୍ୟାପ୍ କାହିଁକି ରଖିଛି, କାହିଁକିନା ମୋର କହୁଣୀ ମଧ୍ୟ ସେମିତି ସେତିକି ସେମ୍ ହିଁ ଗ୍ୟାପ୍ ଅଛି, ଆଉ ଏଇପଟେ ମୁଁ ମୋର ହାତକୁ ଏମିତି ଜଏଣ୍ଟ କରିଦେଉଛି, ଦେଖନ୍ତୁ ଏମିତି ଭାବରେ ଜଏଣ୍ଟ କରିଦେଉଛି, ଆଇ ହୋପ୍ କ୍ୟାମେରାରେ ଦେଖାଯାଉଥିବ। ଆଉ ଗୋଡ଼ ମୋର ସେମିତି ହିଁ ଅଛି, ହାତକୁ ଏମିତି ଜଏଣ୍ଟ କରିଦେବି, ଦେଖନ୍ତୁ ଏମିତି ଭାବରେ ମୁଁ ଜଏଣ୍ଟ କରିଛି ଉପରେ, ତଳେ ପୁରା ଭଲ ଭାବରେ ପ୍ଲେସ୍ କରିଦେଇଛି ତାକୁ। ଦେଖନ୍ତୁ କେମିତି ମୁଁ ହାତକୁ ଉପରେ ଜଏଣ୍ଟ କରିଛି, ଆଉ ଏମିତି ନିଶ୍ୱାସ ନେଇକି ଷ୍ଟ୍ରେଚ୍ କଲା ଟାଇପ୍ର, ମାନେ ଉପରକୁ ଟାଣିଲା ଟାଇପ୍ର କରୁଛି। ଦେଖନ୍ତୁ ଉପରେ ଯେମିତି ମୁଁ ଟାଣିଲା ଟାଇପ୍ର ଷ୍ଟ୍ରେଚ୍ କରୁଛି, ତଳେ ମଧ୍ୟ ଗୋଡ଼କୁ ସେମିତି ଟାଣିଲା ଟାଇପ୍ର, ତଳକୁ ଟାଣିଲା ଟାଇପ୍ର କରୁଛି, ହାତକୁ ଉପରକୁ ଟାଣିଲା ଟାଇପ୍ର କରୁଛି, ଆଉ ନିଶ୍ୱାସ ନେଉଛି ଛାଡ଼ୁଛି। ଦେଖନ୍ତୁ ଦେଖିପାରୁଥିବେ ଆପଣ, ଧୀରେ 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 ହିଁ ଆମେ କରିବା, ଷ୍ଟାର୍ଟିଂରୁ ଆମେ 5 ମିନିଟ୍ କରିବା। ଯଦି ଆହୁରି ଜଲ୍ଦି ଆପଣ ଇଞ୍ଚ ଲସ୍ କରିବାକୁ ଚାହୁଁଛନ୍ତି ପେଟର ତାହେଲେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ କରିପାରିବେ, କିନ୍ତୁ 5 ମିନିଟ୍ରେ ମଧ୍ୟ ପୁରା 100% ଇଫେକ୍ଟ ଆପଣ ଦେଖିପାରିବେ। ଯଦି ଆପଣଙ୍କର ବ୍ୟାକ୍ବୋନ୍ ପ୍ରୋବ୍ଲେମ୍ ଅଛି ତାହେଲେ ଆପଣ ଇନିସିଆଲି 1-2 ମିନିଟ୍ରୁ ଷ୍ଟାର୍ଟ କରନ୍ତୁ, ଥରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଦେଖନ୍ତୁ କେମିତି ମୁଁ ନିଶ୍ୱାସ ନେଉଛି ଆଉ ଛାଡ଼ୁଛି, ଉପରକୁ ହାତକୁ ଠେଲିଲା ଟାଇପ୍ର, ଟାଣିଲା ଟାଇପ୍ର କରୁଛି, ପୁରା ବଡ଼ିକୁ ପୁରା ଷ୍ଟ୍ରେଚ୍ କରୁଛି। ଦେଖନ୍ତୁ ଜାଣିପାରୁଥିବେ ପୁରା ଷ୍ଟ୍ରେଚିଂ ହେଉଛି, ଆଉ ପେଟ ଜାଗାରେ ଠିକ୍ ମୋର ପ୍ରେସର୍ ପଡ଼ୁଛି, ଅଣ୍ଟା ଜାଗାରେ ପ୍ରେସର୍ ପଡ଼ୁଛି। ଏବେ ମୁଁ ଆପଣଙ୍କୁ ଗୋଡ଼ ପର୍ସନ୍ଟା ଦେଖାଇବି, ସୋ ଦେଟ୍ ଆପଣ ଜାଣିପାରିବେ ଗୋଡ଼ ମଧ୍ୟ କେମିତି ଷ୍ଟ୍ରେଚ୍ ହେଉଛି। ଏଇଠି ଦେଖନ୍ତୁ ଯେତେବେଳେ ଆମେ ଗୋଡ଼ ଆଉ ହାତକୁ ଯେତେବେଳେ ଆମେ ଷ୍ଟ୍ରେଚ୍ କରୁଛୁ, ସେଇ ଟାଇମ୍ରେ ଠିକ୍ ପେଟର ଏଇ ଦୁଇ ସାଇଡ଼୍ରେ ଆମର ଷ୍ଟ୍ରେସ୍ ପଡ଼ୁଛି, ମାନେ ଟିକିଏ ଟାଣିଲା ଟାଇପ୍ର ଫିଲ୍ ହେଉଛି। ଆଉ ଯେତେବେଳେ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କରିବେ, ଆପଣ ନୋଟିସ୍ କରିବେ ଯେ ଆପଣଙ୍କର ପେଟରୁ ଅଣ୍ଟାରୁ ଝାଳ ବାହାରୁଛି। ଯଦି ଝାଳ ବାହାରିଗଲା ତାହେଲେ ଆପଣଙ୍କର ଶୀଘ୍ର ଇଞ୍ଚଲସ୍ ହୋଇଯିବ, ପୁରା ଏମିତି ଫ୍ଲାଟ୍ ହୋଇକି ଶୋଇବେ, ଶୋଇ ଶୋଇ ହିଁ ଆପଣଙ୍କର ପେଟର ଚର୍ବି କମ୍ କରିପାରିବେ। ଦେଖନ୍ତୁ ହାତକୁ କେମିତି ଉପରକୁ ମୁଁ ଟାଣୁଛି, ଆଉ ପାଦକୁ ମଧ୍ୟ ତଳକୁ ଟାଣିଲା ଟାଇପ୍ର କରୁଛି। ଜାଣିପାରୁଥିବେ ଆପଣ ନୋଟିସ୍ କରିପାରୁଥିବେ, ନିଶ୍ୱାସ ମୁଁ ନେଉଛି ଛାଡ଼ୁଛି, ଯେତେବେଳେ ଛାଡ଼ୁଛି ଗୋଡ଼ଟା ମୋର ଯେମିତି ପୂର୍ବରୁ ଥିଲା ସେମିତି ପୋଜିସନ୍କୁ ଆସିଯାଉଛି, ଯେତେବେଳେ ମୁଁ ନିଶ୍ୱାସ ନେଉଛି ସେ ଟାଇମ୍ରେ ତଳକୁ ଟାଣିଲା ଟାଇପ୍ର କରୁଛି। ଭଲ ଭାବରେ ଆପଣ ନୋଟିସ୍ କରନ୍ତୁ, 2-4 ଥର ଭିଡ଼ିଓ ଦେଖନ୍ତୁ, ବୁଝିଯିବେ, ନିଶ୍ୱାସ ନେବେ ଛାଡ଼ିବେ। ଏମିତି ଧୀରେ ଧୀରେ ଆପଣ 5 ମିନିଟ୍ ପର୍ଯ୍ୟନ୍ତ କରିବେ। ଯଦି ଆପଣଙ୍କର ବ୍ୟାକ୍ବୋନ୍ର ପ୍ରୋବ୍ଲେମ୍ ଅଛି ମୁଁ ବାରମ୍ବାର କହୁଛି, ଡକ୍ଟର୍ସଙ୍କୁ ଥରେ ପଚାରି ନିଅନ୍ତୁ। ଯଦି ଏବେ ଡକ୍ଟରଙ୍କ ସହିତ ପରାମର୍ଶ ହୋଇପାରୁନାହିଁ ତାହେଲେ ଆପଣ ଇନିସିଆଲି 1-2 ମିନିଟ୍ ରୁ ଷ୍ଟାର୍ଟ କରନ୍ତୁ, ଏଇଥିରେ ଆପଣଙ୍କର ଅଣ୍ଟାର ପେନ୍ ବି କମିଯିବ।
ଯଦି ଆପଣଙ୍କର ଖାଇବା ହଜମ ହେଉନି, ଓବେସିଟି ହେଉଛି, ତାହେଲେ ମଧ୍ୟ ଏଇଟା ବହୁତ କାମ କରିବ। ଦେଖନ୍ତୁ ମୁଁ କେମିତି ଗୋଡ଼କୁ ତଳକୁ ଟାଣିଲା ଟାଇପ୍ର କରୁଛି। ଏହି ସମୟରେ ମୁଁ ନିଜେ ଫିଲ୍ କରିପାରୁଛି ଯେ ପେଟରେ ମୋର ପ୍ରେସର୍ ପଡ଼ୁଛି। ଏମିତି ଆପଣ ରେଗୁଲାର 5 ମିନିଟ୍ କରନ୍ତୁ, ପ୍ରତିଦିନ ନିଜ ପାଇଁ 5 ମିନିଟ୍ ସମୟ ବାହାର କରନ୍ତୁ ଆଉ ଇଞ୍ଚଲସ୍ କରନ୍ତୁ ନିଜ ପେଟର। ଚାଲନ୍ତୁ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଏମିତି ଆଉ ଗୋଟେ ୟୋଗା ଏକ୍ସରସାଇଜ୍ ରିଲେଟେଡ୍ ଭିଡ଼ିଓ ନେଇକି। ଯଦି ଆପଣ ଫାଷ୍ଟ ରେଜଲ୍ଟ ଚାହୁଁଛନ୍ତି, ତାହେଲେ ଏହି ଏକ୍ସରସାଇଜ୍ ସହିତ ସେଇ ବେଲିଫେଟ୍ ଡ୍ରିଙ୍କ ମଧ୍ୟ ପିଅନ୍ତୁ ଆଉ ରେଜଲ୍ଟ ପୁରା 100% ପାଆନ୍ତୁ। ତ ଭିଡ଼ିଓଟାକୁ ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲିବିନି, ଆଉ ଯଦି ନୂଆ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ରହୁଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।